ସଫେଇ ହେଉନି ବହୁ ପୁରାତନ କେନାଲ, ବ୍ୟାପୁଛି ଚର୍ମ ଓ ଡେଙ୍ଗୁ ରୋଗ, ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଏ ହେଉଛି ବନ୍ଦର ନଗରୀ ପାରାଦୀପ ତାଳଦଣ୍ଡା ମୁଖ୍ୟ କେନାଲ। 1862 ମସିହା ବ୍ରିଟିଶ ଅମଳରେ ଏହି କେନାଲର ଭିତ୍ତିଭୂମି ବେଶ ସୁଦୃଢ଼। କେନାଲ ଉପରେ ନିର୍ଭର କରୁଛନ୍ତି ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର, ରଘୁନାଥପୁର, ତିର୍ତୋଲ, କୁଜଙ୍ଗ ବ୍ଲକର ଲୋକେ। କେନାଲ ତଟବର୍ତ୍ତୀ 50ରୁ ଉର୍ଦ୍ଧ ଗାଁର ସାଧାରଣ ଜନତା ଏହି କେନାଲ ଉପରେ ନିର୍ଭର କରୁଥିବା ବେଳେ ଦୀର୍ଘ 5 ବର୍ଷ ହେବ କେନାଲ ସଫେଇ ହେଉନାହିଁ, ଫଳରେ କେନାଲର ପାଣି ପଚିସଢ଼ି ଦୁର୍ଗନ୍ଧ ପରିବେଶ ସୃଷ୍ଟି କରୁଛି। କେନାଲ ପାଣି ଅପରିଷ୍କାର ହେବା ଫଳରେ ଚର୍ମରୋଗ ସମେତ ଡେଙ୍ଗୁ ରୋଗ ବ୍ୟାପିବାରେ ଲାଗିଛି, ଫଳରେ ଏବେ ଆତଙ୍କିତ ଅବସ୍ଥାରେ କୁଜଙ୍ଗ, ସାନ୍ତରା, ବଳରାମପୁର, ପଥୁରିଆ, ଷଣ୍ଢପୁର, ହଂସିଣା, ବଡ଼ପାଳ, ଭୂତମୁଣ୍ଡାଇ, ପିମ୍ପଳ, ଫୁଲବେଲାରୀ, ପାରାଦୀପଗଡ଼ ଆଦି ଅଞ୍ଚଳର ବାସିନ୍ଦା। ଅପରପକ୍ଷେ ତୁରନ୍ତ ତାଳଦଣ୍ଡା କେନାଲ ସଫେଇ ପାଇଁ ଭୂତମୁଣ୍ଡାଇ ଗ୍ରାମବାସୀ ଦାବି କରିଛନ୍ତି। ନାଳ ଫାଳ 4-5 ବର୍ଷ ହେଲା ସଫାସୁଫି ନାହିଁ, କି କୌଣସି ପ୍ରଶାସନ ବିଭାଗ କି କୌଣସି ବିଭାଗ ଆମ କଥା କୌଣସି ବୁଝୁନାହାନ୍ତି, ଆମେ ବଡ଼ ଅବହେଳିତ ଅବସ୍ଥାରେ ପଡ଼ି ରହିଛୁ ଆଉ। ଆମେ ରୋଗ ଧରୁଛି ଲୋକଙ୍କୁ, କ'ଣ କରିବେ, ସେ ଜଳ ପାଣି ଗାଧୋଉଛନ୍ତି, ସେ ଯଦି କିଏ ପ୍ରେସର ପକାଉଛି, ଯଦି କିଏ 5 ବର୍ଷ ଥରେ ଆସି କାଢ଼ିଲା ଜଳ କାଢ଼ୁଛନ୍ତି, ଏଠି ଆସି ରୋଡ଼ ଉପରେ ଗଦା ଗଦେଇ ପଳାଉଛନ୍ତି, ଆମେ ତାକୁ କାଢ଼ିକିରି ଅଲଗା ଜାଗା ନେଉଛୁ। ଏହି କେନାଲ ପାଣି ପାରାଦୀପ ଶିଳ୍ପ କାରଖାନାକୁ ସପ୍ଲାଇ ହୁଏ। ଜଳସମ୍ପଦ ବିଭାଗ ଅଧୀନରେ ଯାଉଥିବା ଏହି କେନାଲ ସଫେଇ ହେଉନଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ କର୍ମଚାରୀଙ୍କ ଅପାରଗତା ଓ କେନାଲ ସଫେଇ ନାଁରେ କୋଟି କୋଟି ଟଙ୍କାର ବିଲ୍ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଚୌମୁହାଣୀ ଜଳସମ୍ପଦ ବିଭାଗର ଯନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ମାର୍କେଟରେ କୁକୁଡ଼ା ଫୁକୁଡ଼ା ଅଳିଆ ଆବର୍ଜନା ଆସୁଛି, ସେ ଫୋପାଡ଼ୁଛନ୍ତି, ବହୁତ ଆସିବା ଦ୍ୱାରା ବହୁତ ଚର୍ମରୋଗ ହେଉଛି, ସଫା ଏମିତି ହେଉଛି, ହାଇଁ ମନ ଇଚ୍ଛା ଦାନ କରୁଛନ୍ତି, କେଉଁଠି ବର୍ଷା ଥର ହେଉଛି କେଉଁଠି ନାହିଁ। ଏବେ ଆଉ ସାର୍ ଆମେ କ'ଣ କରିବୁ, ଜଳ ତ ସଫା ହେଉଛି, ଜଳ ଆସୁଛି ସିଆଡ଼ୁ, ଉପରୁ ମୁଣ୍ଡରୁ ଭାସି ଯାଉଛି, ଇଏ କରୁଛି। କେବେ ହେବ ଏଇ କେନାଲ ସଫେଇ, କେନାଲରେ ନିର୍ଭର କରୁଥିବା ସାଧାରଣ ଜନତା କେବେ ଉପକୃତ ହେବେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରାଦୀପରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ। 2 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀରେ ଚାଲିଛି କାର୍ଯ୍ୟାଳୟ, ତେବେ ସାଧାରଣ ଜନତାଙ୍କ ସେବାରେ ଆସିପାରୁନଥିବା ଏହି ଅଧିକାରୀମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିବା ବେଳେ ସାଧାରଣ ଜନତା ଏବେ ବେହାଲ। ତେବେ ଏ କେନାଲର ପରିଷ୍କାର କେବେ କରାଯିବ, ସଫେଇ କାର୍ଯ୍ୟକ୍ରମ କେବେ ତ୍ୱରାନ୍ୱିତ କରାଯିବ, ଏ ନେଇ 10ଟି ପଞ୍ଚାୟତର ସାଧାରଣ ଜନତା ଚାହିଁ ବସିଛନ୍ତି। ଜଳସମ୍ପଦ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ।